ନମସ୍କାର, ଜୟ ଜଗନ୍ନାଥ। ଆୟୁର୍ବେଦିକ ସଲ୍ୟୁସନ୍ PS ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ମଧୁମେହ ବା ଡାଇବେଟିସ୍। ଏହି ରୋଗର ପ୍ରଥମ ଅବସ୍ଥାରେ ଚିକିତ୍ସା ନ କଲେ ରୋଗ ଅସାଧ୍ୟ ହୋଇଯାଇଥାଏ। ଆଜି ଆସନ୍ତୁ ଜାଣିବା ଘରୋଇ ଉପଚାର ଦ୍ୱାରା କିପରି ମଧୁମେହ ବା ଡାଇବେଟିସ୍ ରୋଗକୁ ଭଲ କରିପାରିବା। ଦୁଇଟି ଉପଚାର ଅଛି, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ଉପଚାରଟି ହେଉଛି ଅଧତଳା ମେଥି ପାଣିରେ ବତୁରାଇ ସକାଳେ ଚିକ୍କଣ କରି ବାଟି କନାରେ ଛାଣି ପିଇବେ। ମିଠା ଖାଇବେ ନାହିଁ। ଏକ ସପ୍ତାହ ଖାଇଲା ପରେ ରକ୍ତ ପରୀକ୍ଷା କରିବେ, ଦେଖିବେ ରକ୍ତରେ ଚିନି ମାତ୍ରା କମିଯାଇଥିବ। ପୁଣି ଏକ ମାସ ଖାଇଲେ ରୋଗରୁ ମୁକ୍ତି ମିଳିବ। ଦ୍ୱିତୀୟ ଉପଚାରଟି ହେଉଛି ଅଫିମ, କର୍ପୂର, କସ୍ତୁରୀ ସମଭାଗ ଏକତ୍ର କରି ମର୍ଦନ କରିବେ। ଏକ ରତି ହିସାବରେ ବଟିକା କରିବେ। ସେହି ବଟିକା ସକାଳେ ଓ ସନ୍ଧ୍ୟାରେ ପାନପତ୍ର ରସ ଏକ ଚାମଚ ସଙ୍ଗେ ଖାଇବେ ଓ ରୋଗରୁ ମୁକ୍ତି ପାଇବେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.